ହାଏ, ହ୍ୟାଲୋ, ନମସ୍କାର। ଆପଣଙ୍କ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଉପରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାସନ କାର୍ଡ଼ରେ ମିଳିବ ଗହମ। ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଚଳିତ ମାସରେ ମିଳିବ ଗହମ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗଣମାଧ୍ୟମକୁ ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ପଠାଇଥିବା ଗହମ ବଣ୍ଟନ କରାଯିବ। ବର୍ତ୍ତମାନ ଯେତିକି ଗହମ ମହଜୁଦ ଅଛି, ହିତାଧିକାରୀଙ୍କୁ ବଣ୍ଟନ ପାଇଁ ଯୋଗାଣ ଅଧିକାରୀଙ୍କୁ କୁହାଯାଇଛି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅଡ଼ୁଆ କରୁଛି ଉତ୍ତରାଧିକାରୀ ପ୍ରମାଣପତ୍ର। ଚାଷୀ ପଞ୍ଜୀକରଣ କେଁ ଉତ୍ତରାଧିକାରୀ ପ୍ରମାଣପତ୍ର ନଥିଲେ ହୋଇପାରିବନି ରେଜିଷ୍ଟ୍ରେସନ। କାହାର ବାପାଙ୍କ ନାମରେ ତ କାହାର ଜେଜେବାପାଙ୍କ ନାମରେ କିମ୍ବା ପଣ ଜେଜେଙ୍କ ନାମରେ ଜମି ରହିଛି। ବିବାଦରୁ ଭାଗବଣ୍ଟା ହୋଇପାରୁନି। ଏବେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିବାକୁ ହେଲେ ଉତ୍ତରାଧିକାରୀ ପ୍ରମାଣପତ୍ର ବାହାର କରିବାକୁ ପଡ଼ୁଛି। ତାହା ବାହାର କରିବା ପରେ ଯେତେ ଜଣ ରେକର୍ଡ ଧାରକ ବା ଉତ୍ତରାଧିକାରୀ ଅଛନ୍ତି, ସେମାନଙ୍କଠାରୁ ଅନୁମତି ଆଣିବା ପରେ ପଞ୍ଜୀକରଣ ହୋଇପାରୁଛି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯେଉଁ ହିତାଧିକାରୀ ଭାବେ ପ୍ରଥମ ଦୁଇଟି କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାୟ 1,88,000 ମହିଳା ଏବେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ସେମାନଙ୍କୁ ମଧ୍ୟ ମିଳିବ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସରକାର ନେଲେ ବଡ଼ ନିଷ୍ପତ୍ତି। ବଦଳିଲା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର I card ରଙ୍ଗ। ଛାତ୍ରଛାତ୍ରୀଙ୍କର ଆଇଡେଣ୍ଟି କାର୍ଡ଼ ରଙ୍ଗ ବଦଳିବା ସହ ହାଉସ୍ ୟୁନିଫର୍ମ ଓ ଟୋପି ବି ବଦଳିଛି। ପୂର୍ବରୁ ଲୋଗୋରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ଲେଖା ଥିବାବେଳେ ଏବେ "ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା" ଲେଖାଯାଇଛି। ପୂର୍ବରୁ I କାର୍ଡ଼ର ରଙ୍ଗ ସବୁଜ ଥିବାବେଳେ ଏବେ ତାକୁ ଗେରୁଆ ରଙ୍ଗର କରାଯାଇଛି। ଏଥିରେ ଶ୍ରେଣୀ, ଜନ୍ମ ତାରିଖ, ରୋଲ୍ ନମ୍ବର, ଫୋନ୍ ନମ୍ବର ଓ ବ୍ଲଡ୍ ଗ୍ରୁପ୍ ଉଲ୍ଲେଖ ରହିବ। କ୍ୟାମ୍ପସ୍ ଭିତରକୁ ଆସିଲେ ଏହା ପିନ୍ଧିବା ବାଧ୍ୟତାମୂଳକ କରାଯିବ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶ୍ରୀମନ୍ଦିରରେ ମିଳିବ ଭିଆଇପି ଦର୍ଶନ। ଆଉ ଲମ୍ବା ଲାଇନ୍ ବା ଧାଡ଼ିରେ ଠିଆ ନ ହୋଇ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ଯିବେ ଭକ୍ତ। ଏହା ସହ ତୁଳସୀ ଓ ମହାପ୍ରଭୁଙ୍କର ପୂଜା ଫୁଲ ମଧ୍ୟ ମିଳିବ। ଜଣେ ସେବକ ଆପଣଙ୍କ ପାଖରେ ରହି ଶ୍ରୀମନ୍ଦିର ବିଷୟରେ ଆପଣଙ୍କୁ ବୁଝାଇବେ। ଏଭଳି ସୁବିଧା ହରିଓମ୍ ନାମକ ଏକ ଅନଲାଇନ୍ ଆପ୍ଲିକେସନରେ ମିଳିବ ବୋଲି ପ୍ରଚାର କରାଯାଉଛି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ୟୁପିଆଇ ପେମେଣ୍ଟକୁ ନେଇ ଆସିଲା ଖୁସି ଖବର। ଯଦି ଆପଣଙ୍କ ମଧ୍ୟ ସପିଂ ଏବଂ କାରବାର ପାଇଁ ଗୁଗଲ ପେ, ଫୋନ୍ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର। ସରକାର ସ୍ପଷ୍ଟ କରିଛନ୍ତି ଯେ ୟୁପିଆଇ ପେମେଣ୍ଟ ଉପରେ କୌଣସି ଜିଏସ୍ଟି ଲାଗିବ ନାହିଁ, ଯଦି ଆପଣ 2000 ଟଙ୍କାରୁ ଅଧିକ କାରବାର କରନ୍ତି। ଅର୍ଥ ମନ୍ତ୍ରାଳୟର ଏହି ଘୋଷଣା କୋଟି କୋଟି ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଏମିତି ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।